ଯୋଉ ଲୋକମାନେ ମତେ ଜେଲସ୍ ଫିଲ୍ କରିଥିଲେ, ଆଜି ସେଇ ଲୋକମାନେ ମୋ ବିରୁଦ୍ଧରେ କହୁଛନ୍ତି, ସବୁ ତୋରି ପାଇଁ। ତତେ ମୁଁ ମନା କରିଛି, ତୁ ଓୟୋ ବୁକ୍ କର, ସେ ଗେଷ୍ଟ ହାଉସ୍ ବୁକ୍ କର ନା, କିନ୍ତୁ ତୁ ମୋ କଥା ଶୁଣିଲୁ ନାହିଁ। ଆଜି ଏଇ ଭୁଲ ପାଇଁ ମୋ ଇଜ୍ଜତ ଖରାପ ହେଇଗଲା। ଆରେ, କାଇଁ ମାକୁନାଟରେ ଗିଆ ଗିଆ ହଉଛ? ଯୋଉ କଳାକାରର କଳଙ୍କ ନାହିଁ, ସିଏ କି ବାଳ କଳାକାର? ତମକୁ ଟିକେ ବି ଖରାପ ଲାଗୁନି ନା? କାଇଁ, ଜଣା ପଡୁନି। ଭାଇ, ଆଜି ସକାଳୁ ପୁରା ହସୁଛନ୍ତି ବାବୁସାନ କେସ୍ ଶୁଣିଲା ପରଠାରୁ। କଣ ଟିକେ କହିବେ? ଟିକେ କୁହନ୍ତୁ ଟିକେ କିଛି। ଆକ୍ଚୁଆଲି ଖୁସି କ'ଣ, ମୋର ଯେତେବେଳେ କେସ୍ଟା ହେଇଥିଲା, ସମସ୍ତେ ଏଣ୍ଟରଟେନମେଣ୍ଟ ହେଉଥିଲେ, ସମସ୍ତେ ଭାଇରାଲ କରୁଥିଲେ ଆଉ ବହୁତ ଲୋକ ବି କହୁଥିଲେ, ଇଏ ଜନସମାଜକୁ ଖରାପ କରୁଛନ୍ତି, ଏମିତି ହେଇକି ଇଏ କରିଛନ୍ତି। କିନ୍ତୁ ଏ ଯେଉଁ କେସ୍ଟା ଆଙ୍କର ହେଲା ଏବେ, ମାନେ ଏ କେସ୍ଟା ପରେ ପରେ ମୋ କେସ୍ଟା ଟିକେ ଦବିଗଲା, ସେଇଥିପାଇଁ ଟିକେ ଖୁସି ଲାଗୁଛି ଆଉ। କିନ୍ତୁ ଆମକୁ ଶୁଣିବାକୁ ମିଳିଲା, ଆଜି ଆପଣ ସକାଳେ ଆପଣ ପଡୋଶୀରେ ମିଠା ପିଠା ବାଣ୍ଟିଛନ୍ତି। ଏତେ ମାନେ ଖୁସି କଣ ପାଇଁ? ମାନେ କହିବେ ଟିକେ? ମାନେ ଯେମିତି ଆଗରୁ ସବୁ ଅଛି, କଥାରେ ସବୁ କହନ୍ତି ନାହିଁ, ତୁ ତ ମୁତୁରି, ମୁଁ ତ ମୁତୁରି, ହେଁସ କାଇଁ ବାଇ ଧୋଇବା, ଆଲୋ ପୁଣି ସେଇ ହଂସରେ ଘୋଡ଼ି ହେଇକି ଶୋଇବା। ମାନେ ଏମିତି ଗୋଟେ କହନ୍ତି ତ, ସେମିତି ମୁଁ ତ ମୁତି ଥିଲି ଆଉ ସେମାନେ ହିଁ ମୁତି ଦେଲେ। ତ ଏବେ ଆମେ ସମସ୍ତେ ସମାନ ନା।